ଗଣତନ୍ତ୍ରରେ ନିର୍ବାଚିତ ସରକାର କ୍ଷମତା କେନ୍ଦ୍ର ସରକାର ମାନେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ଟିମ୍ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳେ ମନ୍ତ୍ରୀ ନୁହେଁ ଗଲେ ଅଫିସରଙ୍କ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳେ ମନ୍ତ୍ରୀମାନଙ୍କୁ କାହିଁକି ମିଳିଲା ନାହିଁ ସ୍ଥାନ ମନ୍ତ୍ରୀମାନେ ନଯାଇ ବିଭାଗୀୟ ସଚିବ ସାଙ୍ଗରେ ଯିବା ଦେଉଛି କେଉଁ ବାର୍ତ୍ତା ପାୱାରଫୁଲ ହେମନ୍ତ କ୍ଷମତାହୀନ ପ୍ରତାପ ଅତନୁ ନୁହେଁ ମୁଖ୍ୟମନ୍ତ୍ରୀଙ୍କ ସହ ଗଲେ ତାଙ୍କ ସଚିବ ଯାହାକୁ ନେଇ ବିଜେପି ଓ କଂଗ୍ରେସ କରିଛନ୍ତି ସମାଲୋଚନା କାରଣ 2012 ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ ସାଙ୍ଗରେ ଯାଇଥିଲେ ମନ୍ତ୍ରୀ ଉଷା ଦେବୀ ଓ ରମେଶ ମାଝୀ ମାତ୍ର ଚଳିତ ଥର ନବୀନଙ୍କ 13 ଦିନିଆ ଇଟାଲୀ ଓ ଦୁବାଇ ଯାତ୍ରା ସମୟରେ କୌଣସି ବି ମନ୍ତ୍ରୀଙ୍କୁ ସାମିଲ କରାଯାଇନାହିଁ ବରଂ ମୁଖ୍ୟମନ୍ତ୍ରୀଙ୍କ ସହ ବିଦେଶ ଟୁର୍ରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ 5T ସଚିବଙ୍କ ସମେତ ଶିଳ୍ପ ସଚିବ ଓ ଖାଦ୍ୟ ଯୋଗାଣ ସଚିବ ତେବେ ଏହି ବିଦେଶ ଗସ୍ତ ବେଳେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଓ ବିଜନେସ୍ ମିଟ୍ରେ ଯୋଗ ଦେବା ସହ ଭାଟିକାନର ପୋପ୍କୁ ଭେଟିବେ ନବୀନ ବିଶେଷ କରି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଓ ବିଜନେସ୍ ମିଟ୍ ଭଳି କାର୍ଯ୍ୟକ୍ରମ ସତ୍ତ୍ୱେ ମନ୍ତ୍ରୀମାନଙ୍କୁ ବାଦ ଦେଇ ସଚିବଙ୍କୁ ସାଙ୍ଗରେ ନେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ଅଫିସର ମାନଙ୍କୁ ମାସ ମାସ ସେଠି ବୁଲେଇଛନ୍ତି ଓଡ଼ିଶା ବାସୀଙ୍କ ପଇସାରେ ଟଙ୍କାଟେ ବି ପୁଞ୍ଜି ନିବେଶ ହେଇପାରିଲା ନାହିଁ ଯେଉଁମାନେ ପୁଞ୍ଜିନିବେଶକାରୀ ଓଡ଼ିଶା ଆସିଥିଲେ ସବୁ ଛତ୍ରଭଙ୍ଗ ଦେଇକି ସବୁ ଭାଗିକି ପଳେଇଲେ ମନ୍ତ୍ରୀ ଗୁଡ଼ା ଗୋଟାଏ ମନ୍ତ୍ରୀ ନାହିଁ ସେଇଥିପାଇଁ ଲୋକ ମନ୍ତ୍ରୀ କେହି ମାନୁନାହାନ୍ତି ମନ୍ତ୍ରୀ ଗୁଡ଼ା ପିଅନ ବଦଳି କରିପାରିବେ କାହିଁକି ତାଙ୍କ ପାଖକୁ ଯିବୁ ମନ୍ତ୍ରୀ ଚେମ୍ବର ଖାଲି ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ହାତରେ ମାତ୍ର ଆଉ 10 ଦିନ ବାକି ମାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇଛନ୍ତି ବିଦେଶ ଗସ୍ତରେ 2 ବର୍ଷ ପରେ ବିନା କୋଭିଡ କଟକଣାରେ ରଥଯାତ୍ରା ହେବାକୁ ଯାଉଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଅନୁମାନ କରାଯାଉଛି ଏଭଳି ସ୍ଥିତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବିଦେଶ ଗସ୍ତ ରଥ ପରିଚାଳନା କ୍ଷେତ୍ରରେ ବଡ଼ ଅନ୍ତରାୟ ହେବାର ଆଶଙ୍କା କରିଛି କଂଗ୍ରେସ ଦଳ ଅଭିଯୋଗ କରି କହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଶ୍ରୀମନ୍ଦିର ସ୍ଥାୟୀ ପ୍ରଶାସକ ନିଯୁକ୍ତି କଲେ ନାହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 3ଟି ବିଭାଗର ଦାୟିତ୍ୱରେ ଥିବାରୁ ବିଭିନ୍ନ ସମୟରେ ତାକୁ ନେଇ ପ୍ରଶ୍ନ ଉଠିଥିଲା ଆଉ ଏବେ ରଥଯାତ୍ରା ଭଳି ବଡ଼ ଆୟୋଜନ ବେଳେ ଖୋଦ୍ ମୁଖ୍ୟ ପ୍ରଶାସକ ଏଠାରେ ନ ରହିବା ସରକାରଙ୍କର ମନମୁଖୀ କାର୍ଯ୍ୟକୁ ଦର୍ଶାଉଛି ବୋଲି କହିଛନ୍ତି ବିରୋଧୀ ସଚିବମାନଙ୍କ ଉପରେ ବୋଧେ ଅଧିକ ତାଙ୍କର ଭରସା ଏବଂ ବିଶ୍ୱାସ ଅଛି ଯେଉଁଥିପାଇଁ ମନ୍ତ୍ରୀମାନଙ୍କୁ ନେଲେ ନାହିଁ ଏବଂ ମୁଁ ତ କହିବି ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି କେବଳ ମନ୍ତ୍ରୀମାନଙ୍କୁ ଅପମାନିତ କରିନାହାନ୍ତି ସଚିବମାନଙ୍କୁ ନେଇକି ଓଡ଼ିଶାବାସୀ ଏହା ତର ଅପମାନିତ ବୋଧ କରୁଛନ୍ତି ମୁଖ୍ୟ ପ୍ରଶାସକ ଗଲେ ଚିଫ୍ ସେକ୍ରେଟେରୀ ଗଲେ ରଥଯାତ୍ରା ହବ କେମିତି ଏଗୁଡ଼ା ଘୋର ଅନ୍ୟାୟ ହେଉଛି ନବୀନ ବାବୁ ରାଜ୍ୟର ନୁହଁ ପୃଥିବୀର ଗୁଣ୍ଡିଚା ଯାତ୍ରା ରଥଯାତ୍ରା ପ୍ରସିଦ୍ଧ ଯାତ୍ରା ଶାନ୍ତିରେ ହେବା ଦରକାର ତମେ ସମସ୍ତେ ଛାଡ଼ି ବିଦେଶ ଭ୍ରମଣ କରିବ ଏଗୁଡ଼ା ଠିକ ହେଉନି ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କେଉଁଥିରେ କମ୍ କି ମନ୍ତ୍ରୀମାନଙ୍କର ଆବଶ୍ୟକତା ପଡ଼ିବ ମୁଖ୍ୟମନ୍ତ୍ରୀ କ'ଣ କେଉଁ କଥା ଅଜଣା ଯେ ସେ ମନ୍ତ୍ରୀଙ୍କୁ ନେଲେ ଆଲୋଚନା କରିବେ ନହେଲେ ଆଲୋଚନା କରିପାରିବେନି ମୁଖ୍ୟମନ୍ତ୍ରୀଙ୍କୁ କେଉଁ କଥା ଅଜଣା ଅଛି ମୁଖ୍ୟମନ୍ତ୍ରୀ ଏକୁଟିଆ ସବୁ ଜିନିଷ କରେଇ ପାରିବେ କିଛି ଅସୁବିଧା ନାହିଁ ରାଜ୍ୟରେ ମନ୍ତ୍ରୀଙ୍କ ବଦଳରେ ଅଫିସର କ୍ଷମତା କେନ୍ଦ୍ର ହେବା ନୂଆ କଥା ନୁହେଁ କୋଭିଡ ସମୟରେ ବି ମନ୍ତ୍ରୀମାନଙ୍କୁ କ୍ଷମତାହୀନ କରି ପାୱାରଫୁଲ ହୋଇଥିଲେ ଅଫିସର ଏପରିକି କୋଭିଡ ମହାମାରୀ ବେଳେ ରାଜ୍ୟ ରାଜକୋଷର ବ୍ଲାଙ୍କ ଚେକ୍ ଧରି ମାସ୍କ ଓ ପିପି କିଟ୍ କିଣିଥିବା ଅଫିସରଙ୍କ ନାଁରେ ଆସିଥିଲା ହଜାର ହଜାର କୋଟିର କେଳେଙ୍କାରୀର ଅଭିଯୋଗ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍